ସାରା ଦେଶରେ ଏବେ କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ନେଇ ଚିନ୍ତା। କରୋନା ଗ୍ରାଫ ବି ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତା ସହିତ ଓଡ଼ିଶାର ତ ପଡ଼ୋଶୀ ଛତିଶଗଡ଼ର ଯେଉଁ ଦିନକୁ ଦିନ କରୋନା ବଢ଼ୁଛି, ତାକୁ ନେଇ ମାଲକାନଗିରି ଜିଲ୍ଲାରେ ମଧ୍ୟ ତତ୍ପର ଦେଖାଇଛି ଜିଲ୍ଲା ପ୍ରଶାସନ। ଆଗୁଆ ପଦକ୍ଷେପ ନେଇଛି, ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଘୋଷଣା କରିଛି। ତା ସହିତ ଆଗକୁ ରହିଛି ବଡ଼ଯାତ୍ରା, ବଡ଼ଯାତ୍ରା ପାଇଁ ମଧ୍ୟ ଚିନ୍ତାରେ ଅଛି ଜିଲ୍ଲା ପ୍ରଶାସନ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ଅଛି ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ ମାଲକାନଗିରି ଜିଲ୍ଲାବାସୀ ଯେଉଁ ବଡ଼ଯାତ୍ରା ଆଗକୁ ଅଛି, ତା ସହିତ କରୋନା ଦ୍ୱିତୀୟ ଲହର ଯେଉଁ ଚିନ୍ତା ବଢ଼େଇଛି ଦେଶରେ, କ'ଣ କହିବେ ସେ ବିଷୟରେ? କରୋନା ପ୍ରଥମ ଲହର ବି ମାଲକାନଗିରିକି କିଛି କରିପାରିନାହିଁ। ଯେଉଁ ମାର୍ଚ୍ଚ ଏପ୍ରିଲ ମାସରୁ ଅଗଷ୍ଟ ମାସରେ 22 ଜଣ ମଲେ, ସେମାନଙ୍କର ବିଭିନ୍ନ ଡିଜିଜ୍ ଥିଲା। ଆଉ ମାଲକାନଗିରି ବାସିନ୍ଦାକୁ ବର୍ତ୍ତମାନ ସଚେତନ ଶିକ୍ଷା ଦେଇଛି କି ଜାପାନୀ ନିସେଫାଲାଇଟ୍, ପୂର୍ବରୁ ଯେଉଁ ମିଳିମିଳା ଥିଲା, ଯେଉଁ ଅନ୍ୟାନ୍ୟ ଡିଜିଜ୍ ଥିଲା, ସମସ୍ତେ ସତର୍କ ଆଗରୁ ହୋଇଯାଇଥିଲେ। କିନ୍ତୁ ଗୋଟିଏ ଆମେ ଶିଖିଲୁ, ଜାପାନୀ ନିସେଫାଲାଇଟ୍ରୁ ସମସ୍ତେ ସଚେତନ ଥିଲେ। ଏବଂ COVID-19 ଯେଉଁ ମାର୍ଚ୍ଚ ମାସରୁ 25ରୁ ଆରମ୍ଭ ହେଲା, ସାରା ବିଶ୍ୱରେ ଏବଂ ଦେଶରେ ଏବଂ ଆମ ରାଜ୍ୟରେ, ସେଥିରେ ମାଲକାନଗିରି ଜିଲ୍ଲା ବହୁତ ଶିକ୍ଷା ଗ୍ରହଣ କରିଛନ୍ତି, ସମସ୍ତେ ସତର୍କ ଥିଲେ। ଏବଂ ବଡ଼ଯାତ୍ରାକୁ ଯେଉଁ ପ୍ରକାର କଟକଣା ଲାଗୁ କରାଯାଇଛି, ସେ କଟକଣା ନିହାତି ଦରକାର। ବର୍ତ୍ତମାନ ଆମେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ବ୍ୟବହାର କରିବା, ହ୍ୟାଣ୍ଡ ୱାସ୍ କରିବା, ଏଇଟା ନିହାତି ଦରକାର। କିନ୍ତୁ ମାଲକାନଗିରି ବାସିନ୍ଦା ବର୍ତ୍ତମାନ ସଚେତନ, ବଡ଼ଯାତ୍ରାରେ ଲୋକମାନେ ଆସିବେ, ତାଙ୍କର ପାରମ୍ପରିକ ପୂଜା ପ୍ରଥା କରିବେ, ଆଉ ସେମାନଙ୍କର ତାଙ୍କର ନିଶ୍ଚିନ୍ତ ଭାବରେ ସେ ମନରେ ଚିନ୍ତା କରନ୍ତି ଯେ କରୋନା ତାଙ୍କୁ ଗ୍ରାସ କରିପାରିବନି, ସେମାନେ ନର୍ଭସ୍ ନୁହନ୍ତି ଏବଂ ସଚେତନ। ନିହାତି ରୂପେ କହିବା ଯେ ଦେଖନ୍ତୁ, ବଡ଼ଯାତ୍ରା ତ ଆଗକୁ ରହିଛି, ତ ତାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର ଅଛି, ଜିଲ୍ଲାବାସୀ ମଧ୍ୟ ସେତିକି ସତର୍କ ରହିବେ ବୋଲି ଆଶା କରାଯିବ। କହିବା ଦେଖନ୍ତୁ, ଯେ ପଡ଼ୋଶୀ ଛତିଶଗଡ଼ରେ ଯେଉଁଭଳି ବା କରୋନା ଷ୍ଟ୍ରେନ୍ ବଢ଼ି ଚାଲିଛି, କରୋନା ଗ୍ରାଫ ଛତିଶଗଡ଼ରେ ପାଖାପାଖି 12,000 ଅଧିକ କରୋନା ଚିହ୍ନଟ ହୋଇଛି, ତ ପଡ଼ୋଶୀ ମାଲକାନଗିରି ଜିଲ୍ଲାର, ତ ସେ ବିଷୟରେ କେତେ ତତ୍ପର ଅଛି ଜିଲ୍ଲା ପ୍ରଶାସନ, ତା ସହିତ ଜିଲ୍ଲାବାସୀ କେତେ ସତର୍କ ଅଛି? ନିହାତି ରୂପେ ଦେଖନ୍ତୁ, ଯେଉଁ ପ୍ରକାର ବର୍ତ୍ତମାନ କରୋନା ମୁକ୍ତ ହୋଇ ଆସୁଥିଲା ଓଡ଼ିଶା ଯଦି ଆମେ କହିବା, କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି, ଦିନକୁ 200ରୁ ଅଧିକ କରୋନା ସଂଖ୍ୟା ବଢ଼ୁଛି, ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁ ପ୍ରକାର ମାଲକାନଗିରି ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ଆଉ ଯେହେତୁ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଛତିଶଗଡ଼ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳ, ଛତିଶଗଡ଼ରେ ଯେଉଁ ପ୍ରକାର ବଢ଼ୁଛି ଦିନକୁ ଦିନ କରୋନା, ତେଣୁ ମାଲକାନଗିରି ଯେଉଁ ବଡ଼ଯାତ୍ରା ଆସୁଛି, ବଡ଼ଯାତ୍ରାକୁ ଦେଖି ଛତିଶଗଡ଼ରୁ ମଧ୍ୟ ଲୋକ ଆସନ୍ତି, ଯେହେତୁ ବଡ଼ ଧରଣର ଯାତ୍ରା ହୁଏ, ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ନାଇଟ୍ କର୍ଫ୍ୟୁ ଲଗାଇଛି, ନିହାତି ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଜିଲ୍ଲାରେ ବର୍ତ୍ତମାନ କରୋନା ନାହିଁ, ଲୋକେ ଅନେକ ଦୂର ସଚେତନ ହୋଇଛନ୍ତି, କିଛି ଜାଗାରେ ଲୋକ ସଚେତନ ହୋଇପାରୁନାହାନ୍ତି, ମାସ୍କର ବ୍ୟବହାର କରୁନାହାନ୍ତି କି ସାନିଟାଇଜର ବ୍ୟବହାର କରୁନାହାନ୍ତି, ତା ପ୍ରତି ଜିଲ୍ଲା ପ୍ରଶାସନ କିଛିଟା ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ଯଦି ଆମେ କହିବା ନାଇଟ୍ କର୍ଫ୍ୟୁ କେଉଁଠି ନା କେଉଁଠି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ନାଇଟ୍ କର୍ଫ୍ୟୁ ଯୋଗୁଁ କରୋନା ଯେଉଁ ପ୍ରକାର କମିବ କିମ୍ବା କରୋନା ଆୟତ୍ତରେ ରହିବ ବୋଲି ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ପଦକ୍ଷେପ ନେଇଛି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବେ ଯେଉଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି, ଯେ ଆଗୁଆ ପଦକ୍ଷେପ ନେଇଛି ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି, ଯେଉଁଟାକି ଲକ୍ଷାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି, ତାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁ ଘୋଷଣା କରିଛି। ପୁଣି ସେ ଜିଲ୍ଲାବାସୀ ମଧ୍ୟ ଆତଙ୍କିତ ଅଛନ୍ତି, ପୁଣି ସେଇ ଲକ୍ଡାଉନ୍ କି ସଟ୍ଡାଉନ୍ ଫେରିବ, କିମ୍ବା ନାଇଟ୍ କର୍ଫ୍ୟୁ ଯେଉଁ ଏବେ 3 ଦିନ ହେଲା ଚାଲିଛି, ଜିଲ୍ଲାବାସୀ ମଧ୍ୟ ସତର୍କ ଅଛନ୍ତି, ଆଉ କରୋନା ସହିତ ଲଢ଼େଇ କରୁଛନ୍ତି। ମାଲକାନଗିରି ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।